ସହଯୋଗ ସମର୍ଥନ ନାହିଁ ବୋଲି ସୋସିଆଲ ମିଡିଆରେ ଆପଣମାନେ ଚର୍ଚ୍ଚା ଦେଖୁଥିଲେ। ଏ ଘଟଣାର ଅବସାଦ ଘଟିବା ପାଇଁ ଆମେ ଏଠି ଶିକ୍ଷକ ଭବନ ଅଛୁ। ଓଡ଼ିଶାର ହଜାର ହଜାର ଶିକ୍ଷକ ଦେଖୁଛନ୍ତି ଏ କାର୍ଯ୍ୟକ୍ରମଟାକୁ। ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି, ଯେଉଁ ଚିତ୍ରରେ ଆପଣ ଦେଖିବେ ଯେ ପ୍ରକୃତରେ ଘଟଣା କ'ଣ ଘଟିଛି। ତେଣୁ ଏଇଠି ଆମର ଯେଉଁମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି, ଆଜି ସବୁ ଜିଲ୍ଲାରୁ ରାଜ୍ୟ ଷ୍ଟିଅରିଂ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ହୋଇଛନ୍ତି। ଆଉ ବହୁତ ଗୁଡ଼ିଏ ଆଲୋଚନା ହୋଇଛି, ବିଭିନ୍ନ କାର୍ଯ୍ୟକ୍ରମ ସ୍ଥିର ହୋଇଛି, ସବୁ ଜିଲ୍ଲାରେ କେମିତି କାର୍ଯ୍ୟକ୍ରମ ହେବ ଆଗକୁ ତା ପାଇଁ ଗୋଟେ ବିଧିବଦ୍ଧ ଯୋଜନା କରାଯାଇଛି। କିଭଳି ଭାବରେ ଆଗକୁ ଲମ୍ବା ରାଲି ଚାଲିବ, ଧାରଣା ଚାଲିବ, ତା ପାଇଁ ହାସଲ ପର୍ଯ୍ୟନ୍ତ କିଭଳି ନିର୍ଦ୍ଦିଷ୍ଟ ଭାବରେ ନୀତିଗତ ନିଷ୍ପତ୍ତି ହୋଇଛି, ଆଜି ଆପଣମାନଙ୍କୁ ନିଶ୍ଚିତ ଭାବରେ ତାର ଗୋଟେ ବିଧିବଦ୍ଧ ନିଷ୍ପତ୍ତିର ବାର୍ତ୍ତା ନିଶ୍ଚିତ ଭାବରେ ଯିବ। ଆପଣମାନେ ବିବ୍ରତ କେହି ହେବା ନାହିଁ। ତେଣୁ ଏହି ସମୟରେ ଆପଣମାନଙ୍କୁ ଏଇ ଏକ୍ସକ୍ଲୁସିଭ୍ ଦେବା ପାଇଁ ଆମ ପାଖରେ ଅଛନ୍ତି ଏସ୍ କ୍ୟାଡର ଆସୋସିଏସନ୍ର କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ଭାଇ ଅଛନ୍ତି। ସିଏ ତାଙ୍କର ଆଜି ଗୋଟେ ବିବୃତ୍ତି ଦେଇଛନ୍ତି ଓଡ଼ିଶାକୁ। ସିଧା କଥା ଆମେ ହବା ତ୍ରିଲୋଚନ ଭାଇ, ଏସ୍ କ୍ୟାଡର ଆସୋସିଏସନ୍ର ତ୍ରିଲୋଚନ ଭାଇ। ତ୍ରିଲୋଚନ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଗୋଟେ ଓଡ଼ିଶାରେ ଯାଇଛି ଏବେ ପ୍ୟାଡ୍, ଯେ ଅନ୍ୟାନ୍ୟ ସଂଗଠନ କିଭଳି ଭାବେ ସମର୍ଥନ ଦଉଛନ୍ତି କି ନାହିଁ, ଆ ବିଷୟରେ ଯୋଉ ପିଲାଙ୍କ ପାଖରେ ଗୋଟେ ବିବୃତ୍ତି ପହଞ୍ଚିଛି ବା ଡିଫିକଲ୍ଟି ଯେ ଆସିଛି ବୁଝିପାରୁନାହାନ୍ତି, ସେ ବିଷୟରେ ମୁଁ ଆପଣଙ୍କ ଠାରୁ ସିଧା ଶିକ୍ଷକମାନେ ଜାଣିବାକୁ ଚାହିଁବେ ଏକ୍ସ କ୍ୟାଡର ଆସୋସିଏସନ୍ ଆପଣଙ୍କର କିଭଳି ସମର୍ଥନ ଦେଇଛି। ନମସ୍କାର ସାରା ଓଡ଼ିଶାର ସମସ୍ତ ଏକ୍ସ କ୍ୟାଡର ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି। ବୃହତ୍ତମ ସଂଗଠନରେ ଐତିହାସିକ ଆନ୍ଦୋଳନ, ଯେଉଁ ଆନ୍ଦୋଳନ ପାଇଁ ସାରା ଓଡ଼ିଶାରେ ସମସ୍ତେ ଚାହିଁ ବସିଥିଲେ, ଆଜି ଆପଣଙ୍କର ଦାବି ପୂରଣ ହେବାକୁ ଯାଉଛି। ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଗୋଟେ ଯେମିତି ଗାଁ ଗହଳିରେ କିଛି ଖଳ ପ୍ରକୃତିର ଲୋକ ଥାନ୍ତୁ, ସେଇ ଖଳ ପ୍ରକୃତି ଲୋକମାନଙ୍କ ଭିତରୁ ଆପଣ ଆମର ବିକଳ୍ପ ସଂଗଠନ ଗୋଟେ ଅଛି, ଯେ ପିଲାମାନଙ୍କୁ ବିଭିନ୍ନ ବିଭ୍ରାନ୍ତିକର କଥା କହୁଛି, ମିଛ କଥା କହୁଛି, ଖଳ ଲଗା କଥା କହୁଛି, ଏସବୁ କଥା କହି ଆପଣମାନଙ୍କ ମନ ଭିତରେ ଆନ୍ଦୋଳିତ ସୃଷ୍ଟି କରୁଛି, ବିଭିନ୍ନ ମିଛ ଧାରଣା ସୃଷ୍ଟି କରୁଛି, ଆପଣ ସେଥିରେ ପ୍ରଭାବିତ ହେଉଥିଲେ। ଆପଣଙ୍କୁ ଗୋଟେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି, ଆପଣ ତାକୁ ପଚାରନ୍ତୁ, ଯଦି SC ST ପିଲା 7000 ରହିଲେ ସେ ଏଇ ବିକେକୁ ସମର୍ଥନ କରୁଛନ୍ତି, ଯଦି 4000 ଲେଫ୍ଟ ଆଉଟ୍ ପିଲା ଏଇ ଉପକେକୁ ସମର୍ଥନ କରୁଛନ୍ତି, ଯେଉଁ ପିଲା ରହିଯାଏ ବର୍ଣ୍ଣେଣ୍ଟ ଯଦି 600 ପିଲା ସେ ଏଇ ଉପକେକୁ ସମର୍ଥନ କରୁଛନ୍ତି, 2200 ଯେଉଁ ଅଛନ୍ତି 2019 ପୂର୍ବ ପିଲା ସେ ଏଇ ଉପକେକୁ ସମର୍ଥନ କରୁଛନ୍ତି, ଶିବଲାଲ ସାହୁ ଗୁଲୁବେଲା ତ୍ରିଲୋଚନ ମିଶ୍ର ସାହୁ 7000 ପିଲା ଏଇ ଉପକେକୁ ସମର୍ଥନ କରୁଛି, ତା ପାଖରେ କେତେ ପିଲା ରହିଲେ ଯେ ଆପଣ ତା ସାଥିରେ ଅଛନ୍ତି, ତା ସେଥିରେ ପିଲା ନାହାନ୍ତି, ସେମାନେ ମିଛରେ ସରକାରଙ୍କ ପାଖରେ ଆଜି ଯାଇକି କମିଶନର ତାଙ୍କୁ ଡାକି ନାହାନ୍ତି, ମିଛରେ ଯାଇ କମିଶନର ପାଖରେ ତେଲ ମାରିକି କହୁଛନ୍ତି ଆମ ସମସ୍ୟା ଟିକେ ସମାଧାନ କର, ଆମେ କ'ଣ ପଡ଼ିବୁ। ଏଇସବୁ କଥା ଆପଣମାନଙ୍କୁ ଅତି ନିନ୍ଦନୀୟ କଥା, ଏ କଥାରେ ଆପଣମାନଙ୍କର ସମ୍ମାନ ଅଛି, ଆତ୍ମସମ୍ମାନ ଅଛି, ଏକଥା ଚିନ୍ତା କରନ୍ତୁ। ଓଡ଼ିଶାରେ ସମସ୍ତ ଗଣଶିକ୍ଷକମାନେ AUPTF ବ୍ୟାନର୍ରେ ଯେଉଁ ଆନ୍ଦୋଳନ ଚାଲିଛି, ବ୍ଲକ ସ୍ତରରେ ବିପୁଳ ସଂଖ୍ୟାରେ ଯୋଗଦାନ କରନ୍ତୁ, ଆଉ ଆପଣମାନଙ୍କୁ ଆମେ 100% ପ୍ରତିଶ୍ରୁତି ଦେଉଛୁ, ଆପଣମାନଙ୍କର ସମସ୍ୟା ନିଶ୍ଚିତ ସମାଧାନ ହେଉଛି, ଏହା ମୋର ପ୍ରତିଶ୍ରୁତି। ପ୍ରତିଶ୍ରୁତି ନୁହଁ, ଆପଣମାନେ ଅନୁଯାୟୀ ଆଜି ଆଜିକାଲି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ମିଛ ପ୍ରତିଶ୍ରୁତି, ଆମର ମିଛ ପ୍ରତିଶ୍ରୁତି ନୁହଁ, ମୁଁ କେଉଁ ରାଜନୈତିକ ନେତାର ପୁଅ ନୁହଁ ଯେ ମିଛ ପ୍ରତିଶ୍ରୁତି ଆପଣଙ୍କୁ ଦେବି, ମୁଁ ଜଣେ ଶିକ୍ଷକ ନେତା, ଆପଣଙ୍କୁ ସତ୍ୟ ପ୍ରତିଶ୍ରୁତି ଦେଉଛି, ଏକଥା ନିଶ୍ଚିତ ଭାବେ ଆପଣମାନେ ମାନିବେ। ନମସ୍କାର, ନମସ୍କାର, ନମସ୍କାର। ଆଚ୍ଛା ତ୍ରିଲୋଚନ ଭାଇ, ଆଉ ଗୋଟେ ଆପଣଙ୍କର ପ୍ରତିକ୍ରିୟା ନେବି, ଆପଣଙ୍କର ସମଗ୍ର ଓଡ଼ିଶାରେ ଆନ୍ଦୋଳନରେ କେତେ ଶିକ୍ଷକ ସାମିଲ ହୋଇଛନ୍ତି ଓ ସବୁ କୋଣ ଅନୁକୋଣ ସାମିଲ ହୋଇଛନ୍ତି ନା ନାହିଁ? ଆମ ଗ୍ରୁପ୍ର, ଆମର ଏସ୍କ୍ୟାଡର ଗ୍ରୁପ୍ର ପାଖାପାଖି 18000 ପିଲା ଅଛନ୍ତି, ଲେଫ୍ଟ ଆଉଟ୍ 4000 ପିଲା ଅଛନ୍ତି, ସମୁଦାୟ 22000 ପିଲା, 22000 ପିଲାରୁ ପାଖାପାଖି 18000ରୁ ଉର୍ଦ୍ଧ ସାମିଲ ହୋଇସାରିଛନ୍ତି, ଆଉ 2000 ସେ ରହିବେ ତ ଗାଁ ଗହଳିରେ, ଯେମିତି ରହିବେ ଖଣ୍ଡିଆ ପାଟରା, ସେସବୁ ରହିବେ, ଯିଏ ଅଛନ୍ତି ସେ ବ୍ୟାକ୍ ଡୋର୍ରେ ଖଣ୍ଡିଆ ପାଟରା ବୋଲି ଆମେ ତାଙ୍କୁ ମନା କରୁଛୁ। ଆଚ୍ଛା ଆଉ ଗୋଟେ କଥା ଆପଣଙ୍କ ଠାରୁ ପଚାରିବି, ଆପଣଙ୍କର ଦାବି ଗୁଡ଼ିକ ଠିକ୍ ଭାବେ ରଖାଯାଇଛି, କେଉଁ କେଉଁ ଦାବି ଉପରେ ଓଡ଼ିଶାର ଏକ୍ସ କ୍ୟାଡର ଚାହୁଁଥିଲେ ସେ ଦାବି ରଖାଯାଇଛି ନା ନାହିଁ? ମୁଁ ସବୁଠୁ ବେଶି କହିବି, ଯଦି ଏ ଆନ୍ଦୋଳନରେ ଲାଭ ନେବୁ ଆମେ, କ'ଣ ଆମେ ଲାଭ ନେବୁ ଆପଣମାନେ ପ୍ରଶ୍ନ ପଚାରିବେ, ଲାଭବାନ ପ୍ରଥମ ଡିମାଣ୍ଡ ଅଛି ଏସ୍ କ୍ୟାଡର ଉଚ୍ଚତ ଏଲିମେଣ୍ଟାରି କ୍ୟାଡର ମୁକ୍ତ କରାଯିବ, ଏଥିରେ ଲାଭବାନ ହେବୁ ଆମେ, ଯଦି 42 ଗ୍ରେଡ୍ ପେ ହେବୁ ଏଥିରେ ଲାଭବାନ ହେବୁ ଆମେ, ORBS ନିୟମ ଅନୁଯାୟୀ ଆମେ ଲାଭବାନ ହେବୁ, ଯଦି OPS ଲାଗୁ ହୁଏ ଓଲ୍ଡ ପେନ୍ସନ୍ ଯୋଜନା ବା ପୁରୁଣା ପେନ୍ସନ୍ ଲାଭବାନ ହେବୁ ଆମେ, ତେଣୁ ତିନିଟା ଦାବି ଅଛି, ଆମେ ତିନିଟା ଦାବିରେ ଲାଭବାନ ହେବୁ, ଏଥିରେ ଯୋଗଦାନ କରିବୁ କାହିଁକି? ଯେଉଁମାନେ କିନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ସ୍ୱାର୍ଥ ସମ୍ବଳିତ ଦାବି ଇଏ, ତେଣୁ ଆପଣମାନେ ସମସ୍ତେ ଯୋଗ ଦିଅନ୍ତୁ, କାହା ବୁଦ୍ଧିରେ ପଡ଼ୁନି, କାହା କଥାରେ ପଡ଼ୁନି। ଆପଣ ଶୁଣୁଥିଲେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିଲେ, ମୁଁ ଏବେ ପରବର୍ତ୍ତୀ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବି ରାଜ୍ୟ ଷ୍ଟିଅରିଂ କମିଟିର ବରିଷ୍ଠ ସଦସ୍ୟ ଆଉ ଅଛନ୍ତି ଦିନ ତମାମ ଆଜି ଶିକ୍ଷକ ଭବନରେ ଚାଲୁଥିବା କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରମୋଦ ପଣ୍ଡା ଭାଇ, ଆପଣଙ୍କ ପ୍ରତିକ୍ରିୟା ରଖିବେ। ନମସ୍କାର, ଓଡ଼ିଶାର ସମସ୍ତ ଲକ୍ଷାଧିକ ଶିକ୍ଷକମାନଙ୍କୁ ଯେ ଆମେ ଆଜି ସମସ୍ତେ ଭୁବନେଶ୍ୱରରେ ଏକାଠି ହେଇଥିଲୁ, ଯେ ଆଗାମୀ ଦିନରେ
ଆମେ ଯେଉଁ ନିଷ୍ପତ୍ତି ନେବା ଯାହା ଓଡ଼ିଶାର ସମସ୍ତ ଶିକ୍ଷକ ଛାଇ ମରିଛନ୍ତି ଯେ ଆମ ସମସ୍ୟାକୁ ନେଇ ଆମେ ଯେଉଁ ଆନ୍ଦୋଳନ ସମୂହ ଏଇ ଛୁଟିର ଆନ୍ଦୋଳନ ନେଇଛି ତାହା କେମିତି ଆମେ ଶାଣିତ କରିବା, ସରକାର ପ୍ରକ୍ରିୟା ଚଲେଇଛନ୍ତି ଏହାକୁ କେମିତି ଭଣ୍ଡୁର କରିବା ପାଇଁ ଆଗକୁ ଅଛି ଆମର ବିଧାନସଭା। ବିଧାନସଭା ପୂର୍ବରୁ ଆମମାନଙ୍କୁ ସେଠାରୁ ନିବୃତ୍ତ ରଖିବା ପାଇଁ ପ୍ରାଣପଣେ ଚେଷ୍ଟା ଚାଲିଛି, ସେଥିରେ ଆମେ କେବେ ହେଲେ ମଧ୍ୟ ପହରିଯିବା ନାହିଁ। ଆମେ ପୁଣି ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେଉଛୁ ଆଜି ମଧ୍ୟ ସମସ୍ତେ ବଜ୍ର ଶପଥ ନେଲେ ଯେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଅଧିକ ଶାଣିତ କରାଯିବ। ଏହି ଆନ୍ଦୋଳନ ଯେପର୍ଯ୍ୟନ୍ତ ସରକାର ଆମର ନିଷ୍ପତ୍ତିରେ ମୋହର ନ ମାନିଛନ୍ତି ସେହି ପର୍ଯ୍ୟନ୍ତ ଆମେ ଏଠୁ ଉଠିବାର ନାହିଁ। ଆମର ତିନି ଦାବି ଗୁଡ଼ିକ ଉପରେ ତଥାପି ଆଉ ଆନୁଷଙ୍ଗିକ ଦାବି ଗୁଡ଼ିକ ରହିଛି, କ୍ରିକେଟର ଭାଇମାନଙ୍କର, ଖେଳକ୍ରୀଡ଼ା ଭାଇମାନଙ୍କର ନିଷ୍ପତ୍ତି ନ ନେଇଛନ୍ତି ସେହି ପର୍ଯ୍ୟନ୍ତ ଆମେ ଏଠୁ ଉଠିବାର ନାହିଁ। ବ୍ଲକରେ ଧାରଣା ଜାରି ରହିବ, ସ୍କୁଲକୁ ଯିବାର ନାହିଁ, ବା ଆମେ ସରକାରଙ୍କର ଯାହା ବି ଦାୟିତ୍ୱ ସେଥିରୁ ଆମେ ସମ୍ପୂର୍ଣ୍ଣ ଭାବେ ନିବୃତ୍ତ ରହିଛି। ଏହି ପ୍ରକ୍ରିୟାଟା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଏବଂ ଆମ ସମସ୍ୟାର ସମାଧାନ ପାଇଁ ସେ ମୁଣ୍ଡ ରହିବେ, ଏଥିରେ ଦ୍ୱିମତ ନାହିଁ। ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରମୋଦ ପଣ୍ଡା ଭାଇଙ୍କର ବାର୍ତ୍ତା, ସମଗ୍ର ଓଡ଼ିଶା ପାଇଁ ବାର୍ତ୍ତା। ଏବେ ଆମେ ଯିବା ଆମର ଆରତ ସାର ପାଖକୁ, ସେ ନିଶ୍ଚିତ ଭାବରେ ତାଙ୍କର ବାର୍ତ୍ତା ରଖିବେ। ଆରତ ଭଞ୍ଜନ ସାହୁ ରାଜ୍ୟ ଷ୍ଟିଅରିଂ କମିଟି ମେମ୍ବର ଅଛନ୍ତି ଆରତ ଭଞ୍ଜନ ସାହୁ, ଏହାର ନିଶ୍ଚିତ ବିଭିନ୍ନ ଦିଗ ସେ ରଖିବେ, ବାର୍ତ୍ତା ରଖିବେ। ସମସ୍ତଙ୍କୁ ନମସ୍କାର। ବାସ୍ତବିକ ଆମେ ସମସ୍ତେ ଏଠି ବହୁତ ପରିଶ୍ରମ କରୁଛନ୍ତି ଏ ଆନ୍ଦୋଳନକୁ ଚଲେଇ ରଖିବା ପାଇଁ, ଏବଂ ବିଶେଷ କରି ପ୍ରାଥମିକ ଶିକ୍ଷକ ଇତିହାସରେ ସମୂହ ଛୁଟି ନେଇକି ଆନ୍ଦୋଳନ କରିବା ଏହାର ଏକମାତ୍ର କାରଣ ହେଉଛି ପ୍ରାଥମିକ ଶିକ୍ଷକ ଭାବାବେଗକୁ ଏକ ଗଭୀର ଆଘାତ ଲାଗିଛି। ସେ ଆଘାତର ମୁଖ୍ୟ କାରଣ ଦୀର୍ଘ 23 ବର୍ଷ ଧରି ଲାଞ୍ଛନା, ଦୀର୍ଘ 23 ବର୍ଷ ଧରି ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନା, ଏବଂ ଦୀର୍ଘ 23 ବର୍ଷ ଧରି ସରକାରୀ ପ୍ରତାରଣା ପ୍ରାଥମିକ ଶିକ୍ଷାକୁ ଧ୍ୱଂସ କରିବା ପାଇଁ। ତେଣୁ ବାସ୍ତବିକ ସରକାର ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସବୁଥିରେ, କିନ୍ତୁ ପ୍ରାଥମିକ ଶିକ୍ଷାକୁ ଭୁଲି ଯାଇଛନ୍ତି। କଥାରେ ଯେ କହିଲା ଭଳିଆ ପ୍ରଥମରୁ ଅଷ୍ଟମ ଶ୍ରେଣୀକି ସରକାର ସମବାଳୁଆ କରିଦେଇଛନ୍ତି ଏବଂ ନବମ ଦଶମକୁ ସେ ପ୍ରଜାପତି କରିଛନ୍ତି। ତେଣୁ ଆମେ ଯେଉଁ ସମବାଳୁଆ କ୍ୟାଟେଗୋରିରେ ପ୍ରାଥମିକ ଶିକ୍ଷାକୁ ରଖିଯାଇକି ଧ୍ୱଂସ କରିଦିଆଗଲା, ସେଇ ଧ୍ୱଂସର ପ୍ରତିବାଦରେ ଆଜି ପ୍ରାଥମିକ ଶିକ୍ଷକ ସମୂହ ଛୁଟି ନେଇକି ସରକାରଙ୍କର ଯେଉଁ ଭୁଲ ନୀତିର ପ୍ରତିବାଦରେ ସାରା ଓଡ଼ିଶାରେ 314 ବ୍ଲକରେ ସେ ଆନ୍ଦୋଳନ ଜାରି ରଖିଛି। ଏବଂ ଏଇ ବିଦ୍ୟାଳୟରେ କେଉଁମାନେ ପାଠ ପଢ଼ୁଛନ୍ତି ନା ଆମର ସମାଜର ଯେଉଁମାନେ ସବୁଠୁ ଆବଶ୍ୟକ କରୁଥିବା ଶ୍ରେଣୀ ସେଇମାନେ ପାଠ ପଢ଼ୁଛନ୍ତି। ଆପଣଙ୍କ ପ୍ରାଥମିକ ବିଦ୍ୟାଳୟରେ କୌଣସି ଆଏସ୍ର ପିଲା ପାଠ ପଢ଼େନି, କୌଣସି ଓଏସ୍ର ପିଲା ପାଠ ପଢ଼େନି, କୌଣସି ଶିଳ୍ପପତିର ପିଲା ପାଠ ପଢ଼େନି, କୌଣସି ଡକ୍ଟର ଇଞ୍ଜିନିୟର ପିଲା ପାଠ ପଢ଼ନ୍ତି ନାହିଁ, କୌଣସି ଗ୍ରେଜୁଏଟେଡ୍ ଅଫିସର ପିଲା ଏଠି ପାଠ ପଢ଼ନ୍ତି ନାହିଁ। ପାଠ ପଢ଼ନ୍ତି ଆମରିମାନଙ୍କ ଘରରେ ଯେଉଁ ପିଲାମାନେ ଅଛନ୍ତି ସେଇମାନେ ପାଠ ପଢ଼ନ୍ତି। ଆମେ ହେଉଛୁ ସେଇମାନେ ଯେଉଁମାନେ ଏ ବିଦ୍ୟାଳୟରେ ପାଠ ପଢ଼ିଛୁ ଏବଂ ପୁଣି ଆସିକି ପ୍ରାଥମିକ ଶିକ୍ଷକ ଭାବରେ ଆମର ଭବିଷ୍ୟତ ପିଢ଼ିକୁ ତିଆରି କରୁଛୁ। ସମାଜର ସର୍ବାଧିକ ବର୍ଗକୁ ଆମେ ଶିକ୍ଷା ଦେଉଛୁ ଏବଂ ସର୍ବାଧିକ ବର୍ଗକୁ ଆମେ ଶିକ୍ଷିତ କରୁଛୁ। ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଭାବାବେଗକୁ ଆମେ ତିଆରି କରୁଛୁ ଏବଂ ସମାଜକୁ ନିର୍ମାଣ କରୁଛୁ। ଆପଣମାନେ ଏଇ ନାଗରିକ ସମାଜକୁ, ଏଇ ଫେସବୁକ୍ ଲାଇଭ୍ ମାଧ୍ୟମରେ ଆମର ସମସ୍ତ ଶିକ୍ଷକ ସମାଜ, ଓଡ଼ିଶାର ନାଗରିକ ସମାଜକୁ ମୁଁ ପ୍ରଶ୍ନ କରୁଛି, ଆପଣ କେବେ ଦେଖିଛନ୍ତି ଏଇଟା ଆଏସ୍ ଅଫିସରମାନେ କେବେ ଆସିକି ପିଏମ୍ଜି ଛକରେ ରାଲି କରନ୍ତି? ଓଏସ୍ ଅଫିସରମାନେ କେବେ ପିଏମ୍ଜି ଛକରେ ରାଲି କରନ୍ତି? ଆଏସ୍ ମାନେ କେବେ ଧାରଣାରେ ବସନ୍ତି? ଓଏସ୍ ମାନେ କେବେ ଧାରଣାରେ ବସନ୍ତି? ଇଞ୍ଜିନିୟର ମାନେ, ଇଣ୍ଡଷ୍ଟ୍ରିଆଲ ଅଛି, ଯେଉଁ ସବୁ ବିଭିନ୍ନ ବଡ଼ ବଡ଼ ମାଇନିଂ କର୍ପୋରେସନ ଅଛି, ବିଭିନ୍ନ ଜଳସମ୍ପଦ ବିଭାଗ ଅଛି, ବିଭିନ୍ନ ବିଭାଗ ଅଛି, ଫାଇନାନ୍ସ ବିଭାଗ ଅଛି, ତାଙ୍କର ବଡ଼ ବଡ଼ ଅଫିସରମାନେ କେବେ ରାଲି କରନ୍ତି, ଧାରଣା ଦିଅନ୍ତି? ନା, କାରଣ ତାଙ୍କ ଚାକିରି ସରକାରୀ ଅତ୍ୟନ୍ତ ସୁରକ୍ଷିତ ଆରମ୍ଭରୁ। ସରକାର ଏବେ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ତାଙ୍କର ଅନ୍ୟ ସବୁ ବିଭାଗର 57,000 ଠିକା କର୍ମଚାରୀଙ୍କର ତାଙ୍କର ଚାକିରିକୁ ନିୟମିତ କରିଦେଲେ। ଗୋଟିଏ ବିଦ୍ୟାଳୟରେ ମର୍ଜର ସ୍କୁଲ, ସେଇଠି ହାଇସ୍କୁଲର ଜଣେ ପିଅନ ରେଗୁଲାର ଦରମା ପାଇବେ, ହାଇସ୍କୁଲର ଟିଚର ରେଗୁଲାର ଦରମା ପାଇବେ, ଅଥଚ ଆମର ଗୋଟେ ଅଭିନବ ନାଁ ଦିଆଯାଇଛି ଜୁନିୟର ଟିଚର ସ୍କିମାଟିକ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଶିକ୍ଷା ଅଧିକାର ଆଇନ ବଳରେ ଯେଉଁ ପାର୍ଲିଆମେଣ୍ଟରେ ଆଇନ ହେଲା, ଶିକ୍ଷା ଅଧିକାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଗୁଣାତ୍ମକ ଶିକ୍ଷା ଦେବା। ଗୁଣାତ୍ମକ ଶିକ୍ଷା ଦେବାର ଯିଏ ମୁଖ୍ୟ କର୍ଣ୍ଣଧାର ଶିକ୍ଷକ, ତାଙ୍କୁ ଯଦି ଆପଣ ଅବହେଳିତ ଭାବରେ ରଖିବେ, ଜାଣିଶୁଣିକି ନିଷ୍ପେଷିତ କରି ରଖିବେ, ଗୁଣାତ୍ମକ ଶିକ୍ଷା ଆସିବ କେଉଁଠୁ? ଆପଣଙ୍କର ଶିକ୍ଷା ଅଧିକାର ଆଇନରେ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଭାରତ ସରକାର ପଇସା ଦେବା ପାଇଁ ଆଇନରେ ବ୍ୟବସ୍ଥା ଅଛି, ଓଡ଼ିଶା ସରକାର ଦେବା ପାଇଁ ବ୍ୟବସ୍ଥା ଅଛି, ଅର୍ଥ କମିଶନ ଦେବା ପାଇଁ ବ୍ୟବସ୍ଥା ଅଛି। ପ୍ରତିବର୍ଷ ଅର୍ଥ କମିଶନ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ଅର୍ଥ ନ ଦେଇପାରିବେ ତାହାର ଆକଳନ କରି ପ୍ରତିବର୍ଷ ଦେଉଛି ପଇସା। କ'ଣ ପାଇଁ ନା
ସମାନ ଦରମା ମିଳିବ ଏବଂ କୌଣସି ଡୁଆଲ୍ କ୍ୟାଡର ହବ ନାହିଁ। ଶିକ୍ଷା ସହାୟକ କ୍ୟାଡର ନୁହଁ, ସ୍କିମାଟିକ କ୍ୟାଡର ନୁହଁ, ଗଣଶିକ୍ଷକ କ୍ୟାଡର ନୁହଁ, ଏକ୍ସ କ୍ୟାଡର ହିଁ ନୁହଁ। ତେଣୁ ଏକ ଭୁତେଇକି ଗୋଟେ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରି ଗୋତି ଶ୍ରମିକ ଠିକା ଶ୍ରମିକ ପ୍ରଥାକୁ ଉଜ୍ଜୀବିତ କରି ଦୀର୍ଘ 23 ବର୍ଷ ଧରିକି ଧନ୍ଦା ଚାଲିଛି ଏବଂ ଏଥିରେ ସବୁଠୁ ୱର୍ଷ୍ଟ ଆଫେକ୍ଟେଡ଼ ହେଉଛନ୍ତି ପ୍ରାଥମିକ ଶିକ୍ଷକକୁ ବୃତ୍ତି ଭାବରେ ଗ୍ରହଣ କରୁଥିବା ମେଧାବୀ ଛାତ୍ର, ପ୍ରାଥମିକ ଶିକ୍ଷା ବୃତ୍ତିରେ ଥିବା ବିଭିନ୍ନ ଶିକ୍ଷକ ଏବଂ ସବୁଠୁ ଗୁଣାତ୍ମକ ଶିକ୍ଷା ନାଁରେ ନିର୍ଯାତିତ ହେଉଥିବା ପ୍ରାଥମିକ ଶିକ୍ଷାର ଥିବା କୋମଳମତୀ ଛାତ୍ରଛାତ୍ରୀ, ତାଙ୍କର ଅଭିଭାବକ ଏବଂ ସର୍ବୋପରି ଓଡ଼ିଶାର ଏକ ବୃହତ ନାଗରିକ ସମାଜ, ଯେଉଁମାନେ ପ୍ରାଥମିକ ଶିକ୍ଷାର ବିପର୍ଯ୍ୟସ୍ତ ଅବସ୍ଥା ଯୋଗୁଁ ଆଜି ଦାୟୀ ମାନେ ଘାଣ୍ଟି ହେଉଛନ୍ତି ଏବଂ ସେଇ ଯେଉଁ ଭୋକ, ସେଇ ଭୋକର ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ବାରମ୍ବାର ଆମେ 10 ମାସ ହେଲା ଏଠି ଆନ୍ଦୋଳନ କରୁଛୁ। ବିଭିନ୍ନ କମିଟି ଉପରେ କମିଟି, କମିଟି ଉପରେ କମିଟି, ବୈଠକ ଉପରେ ବୈଠକ, କିଛି ହେଉନାହିଁ। ବାଧ୍ୟ ହେଇକି ଆଜି ଆମେ ସମୟ ଛୁଟି ନେଇକି ଆସୁଛୁ। ଆମର ନିଜର ପିଲାମାନେ ଆମ ବିଦ୍ୟାଳୟରେ ପାଠ ପଢୁଛନ୍ତି, ଆଠାରୁ ଆମେ କୋଉ କଷ୍ଟ ଲାଗୁ ନାହିଁ, କିନ୍ତୁ ସେଇ ଛୁଆମାନଙ୍କୁ ଯେତେବେଳେ ଆମେ ଠିକାରେ ଥିଲୁ, ତାଙ୍କୁ କ୍ଷୀର ଗୁଣ୍ଡ ଡବାଟାଏ କିଣିବା ପାଇଁ ମଧ୍ୟ ଆମ ପାଖରେ ପଇସା ନଥିଲା। 1500 ଟଙ୍କାରେ ଆମେ ଚାକିରି ଆରମ୍ଭ କରିଥିଲୁ, 1500, 2000, 2500, 3000, ଯେଉଁଥିରେ କ୍ଷୀର ଡବା ଗୁଣ୍ଡଟାଏ ମଧ୍ୟ ଆପଣ ସାର୍ଟ ପ୍ୟାଣ୍ଟ ଖଣ୍ଡେ ଆପଣ ତିଆରି କରିପାରିବେ ନାହିଁ। ଏଠି ୟୁନିଫର୍ମ କୁହାହେଉଛି, ବାଧ୍ୟ କରାହେଉଛି, ସସ୍ପେଣ୍ଡ କରାହେଇଛି ଟିଚରକୁ। କେତେ ଟଙ୍କା ଦେଇଛ ୟୁନିଫର୍ମ ପାଇଁ? ଗୋଟେ ସ୍କିମାଟିକ ଟିଚର ଆପଣ କରିଛନ୍ତି 11,100 ଟଙ୍କା ପାଇବ, ଏମ୍ପ୍ଲୟି ସେୟାର ଯେତେ 12% କଲେ ସେ 9,768 ଟଙ୍କା ପାଇବ ଦରମା। ଖରଣା 30 ଦିନ 325 ଟଙ୍କାରେ କ୍ୱାଲିଟି ଏଜୁକେସନ ହବ? ଆପଣ ଜଷ୍ଟିସ ବି ଆର୍ ଷଡ଼ଙ୍ଗୀ, ମାନ୍ୟବର ଉଚ୍ଚ ନ୍ୟାୟାଳୟର ହାଇକୋର୍ଟର ବିଚାରପତି, ଯିଏ ସରକାରଙ୍କୁ ଯେଉଁ 100 ପେଜ୍ର ଜଜମେଣ୍ଟ ଦେଇଥିଲେ, ସେଥିରେ ବହୁତ ସୁନ୍ଦର ଭାବରେ ସେ ଜଜମେଣ୍ଟ ଉଲ୍ଲେଖ କରିଛନ୍ତି କିଭଳି ଭାବରେ ଅଳ୍ପ ଅଳ୍ପ ସ୍ୱଳ୍ପ ଟଙ୍କାରେ ଆପଣ ମେଧାବୀ ଛାତ୍ରମାନଙ୍କୁ ଶୋଷଣ କରିଛନ୍ତି ଏବଂ ଶିକ୍ଷା ଅଧିକାର ଆଣିକି ଧ୍ୱଂସ କରିଛନ୍ତି। ଶିକ୍ଷା ଅଧିକାର ଆଇନର କୌଣସି ଔଚିତ୍ୟତା ରଖିଯାଇନି, ଠିକା ନିଯୁକ୍ତି ପ୍ରଥାର ଉଚ୍ଛେଦ ଯେପର୍ଯ୍ୟନ୍ତ ନ ହୋଇଛି, ଶିକ୍ଷା ଅଧିକାର ଆଇନରେ ଥିବା ଗୁଣାତ୍ମକ ଶିକ୍ଷା ତିଆରି କରୁଛନ୍ତି, ସେହିଭଳି ବିନ୍ଧାଣୀମାନଙ୍କର ମୁହଁରେ ହସ ଫୁଟାନ୍ତୁ, ଠିକା ନିଯୁକ୍ତି ଉଠାନ୍ତୁ, ଗ୍ରେଡ୍ ପେ ବୃଦ୍ଧି କରନ୍ତୁ, ସମ୍ମାନଜନକ ବୃତ୍ତିରେ ପ୍ରାଥମିକ ଶିକ୍ଷକକୁ ରଖନ୍ତୁ। ଆପଣ ହାଇସ୍କୁଲକୁ ରଖିଲେ ପ୍ରାଥମିକ ଶିକ୍ଷକକୁ ଧ୍ୱଂସ କରିଦେବା ପାଇଁ କାହିଁକି ଚାଲିଛି ଏ ଯୋଜନା? ତେଣୁ ଏ ପ୍ରକାର ବ୍ୟବସ୍ଥାରୁ ଓହରି ଯାଇ ସରକାର ପ୍ରାଥମିକ ଶିକ୍ଷକ ଦାବି ପୂରଣ କରନ୍ତୁ। ନୂତନ ପେନ୍ସନ ବ୍ୟବସ୍ଥା ଖୁସିର ପଠା ବହୁତ ରାଜ୍ୟ ସରକାର ଲାଗୁ କଲେଣି, ଓଡ଼ିଶାର ଆଜି ବଜେଟ୍, ଆଜି ସରପ୍ଲସ୍ ବଜେଟ୍, 500, 300, 800, 1000 ଟଙ୍କାରେ କିଭଳି ଜଣେ ଏନ୍ପିଏସ୍ ଟିଚର ରିଟାୟାର ପରେ କରିବ? ତେଣୁ ଆପଣ ଓପିଏସ୍ ଲାଗୁ କରନ୍ତୁ, ଓଲ୍ଡ ପେନ୍ସନ ଲାଗୁ କରି ସେ ପରିବାରକୁ ଉତ୍ତରଦାୟିତ୍ୱ, ଉତ୍ତର ପିଢ଼ିମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ରଖନ୍ତୁ, ସାମାଜିକ ସୁରକ୍ଷାର ଉଦାହରଣ ଦିଅନ୍ତୁ। ଏହା ହିଁ ଆମେ ସରକାରଙ୍କ ପାଇଁ ନିବେଦନ କରୁଛୁ। ଧନ୍ୟବାଦ। ଆପଣ ଶୁଣୁଥିଲେ ଆରାସ ସାର୍ଙ୍କ ବାର୍ତ୍ତା। ଆଉ ଟିକେ ଆରାସ ସାର୍, ଗୋଟିଏ ପଦ ଆପଣଙ୍କୁ ପଚାରିବି, ବର୍ତ୍ତମାନ ଯେଉଁ ଏନ୍ସିଟି ଗାଇଡ଼ଲାଇନ୍ ଆସୁଛି କେନ୍ଦ୍ର ସରକାରଙ୍କର, କ'ଣ କ'ଣ ରିଭାଇଜ୍ ହେଇଛି ଏବଂ କେମିତି କେମିତି କେଉଁ ବର୍ଗର ଶିକ୍ଷକ ଭବିଷ୍ୟତରେ ଆସୁଛନ୍ତି, ଯେଉଁମାନଙ୍କୁ ଅଲରେଡ଼ି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିଲାଣି, ସେ ବିଷୟରେ ଦୁଇ ପଦ କହିବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ ଏନ୍ସିଟି ଅଛନ୍ତି, ଏକାଡେମିକ ଅଥରିଟି ଅଫ୍ ଇଣ୍ଡିଆ, ତାଙ୍କର ଗୁଣାତ୍ମକ ଶିକ୍ଷା ଏବଂ ବିଶେଷ କରି ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 2020 ଯେଉଁ ଅଛି, ସେଥିରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ, ଶିକ୍ଷକ ଏବଂ ଛାତ୍ରମାନଙ୍କ ଭିତରେ କ୍ଲାସରୁମ୍ ଟ୍ରାନ୍ଜାକ୍ସନ୍ ପରିସରକୁ ବଢ଼େଇବା ପାଇଁ ଶିକ୍ଷା ଅଧିକାର ଆଇନରେ ଯାହା ବ୍ୟବସ୍ଥା ଥିଲା ଏବଂ NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଜୀବନ ଏବଂ ମୂଲ୍ୟଭିତ୍ତିକ ଶିକ୍ଷା ଏବଂ ଜୀବନ ଧାରଣ ପାଇଁ ଯେଉଁ ଶିକ୍ଷା ଦରକାର, ଲାଇଭଲିହୁଡ଼ ଏଜୁକେସନ୍, ଶିକ୍ଷାକୁ ଆହୁରି କ୍ରିୟାଶୀଳ ଏବଂ ଆହୁରି ତଳ ସ୍ତରରେ କିପରି ପିଲାମାନଙ୍କ ପାଖରେ ପହଞ୍ଚିପାରିବ, ଆପଣ ନିପୁଣ ଭାରତ ଦେଖନ୍ତୁ, FLN ଦେଖନ୍ତୁ, ଏସବୁ ଯେତେ ପ୍ରୋଗ୍ରାମ୍ ରହିଛି, ପିଲା ପାଖରେ ଶିକ୍ଷା ପହଞ୍ଚିବା ପାଇଁ ଅନୁଭବ ଏବଂ କୁଶଳୀ ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି। ତେଣୁ ଇଏ ହେଉଛି ଜୀବନର ପାଠ, ଇଏ ହେଉଛି ଲାଇଫ୍ ଲର୍ଣ୍ଣିଂ ସ୍କିଲ୍। ଆକୁ ଯେଉଁମାନେ ପଢ଼େଇବେ, ତାଙ୍କୁ ଆପଣ ଯଦି ପୁରା ସବୁଠୁ ତଳ ସ୍ତରରେ ରଖିବେ, ଦରମାରେ ରଖିବେ, ଚାକିରି ସତ୍ତାବଳୀରେ ରଖିବେ, ତାଙ୍କୁ ଉପଯୁକ୍ତ ବାତାବରଣରେ ତାଙ୍କୁ କ୍ଲାସରୁମ୍ ଟ୍ରାନ୍ଜାକ୍ସନ୍ ହେବ ନାହିଁ, ଶହ ଶହ ଅଣଶୈକ୍ଷିକ କାମରେ ତାଙ୍କୁ ରଖିବେ, ତାହେଲେ କିପରି ଉନ୍ନତି ହେବ ଶିକ୍ଷା? ସେମିତି ଆମେ ଜାତୀୟ ଶିକ୍ଷାନୀତି 1986 ଯେମିତି ବିଫଳ ହେଇଗଲା, ସେମିତି ଜାତୀୟ ଶିକ୍ଷାନୀତି 2020 ମଧ୍ୟ ବିଫଳ ହେଇଯିବ। କାରଣ ଯିଏ ମୂଳରେ ବିନ୍ଧାଣୀ, ଯିଏ ତିଆରି କରିବ ଏ ସମାଜକୁ, ପ୍ରାଥମିକ ଶିକ୍ଷକକୁ ଆପଣ ଗୌଣ ଭାବରେ ରଖୁଛନ୍ତି। ସରକାର ବିଭିନ୍ନ ପ୍ରତିନିଧି ମଣ୍ଡଳ ବିଭିନ୍ନ ଦେଶକୁ ପଠାଉଛନ୍ତି, ଇଣ୍ଡଷ୍ଟ୍ରିର ସିଏ ଇନ୍ସପେକ୍ସନ୍ କରିବେ, ସେଠି ଶିଳ୍ପ କିପରି ଚାଲିଛି, ସେଠି ସୌର ବିଦ୍ୟୁତ କିପରି ଚାଲିଛି, ସେଠି କୃଷି କିପରି ଚାଲିଛି। ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେଉଁଠି ପ୍ରାଥମିକ ଶିକ୍ଷା ବହୁତ ଉନ୍ନତ, ଫିଲିପାଇନ୍ସ, ସିଙ୍ଗାପୁର, ଆପଣଙ୍କର ଜାପାନ, ଅଷ୍ଟ୍ରେଲିଆ, ଆପଣ ସେଠିକି ଯାଆନ୍ତୁ, ସେଠି ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷକର କିପରି ଅଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ତାକୁ ଆଣି ଓଡ଼ିଶାରେ ଲାଗୁ କରନ୍ତୁ। ଆଉ 5,000-7,000 ଟଙ୍କାରେ, 1500-2000 ଟଙ୍କାରେ, 8,000-9,000 ଟଙ୍କାରେ ଯେ ପରିବାର ଯିଏ ଚଳେଇ ପାରିବନି ଯେଉଁ ଶିକ୍ଷକ, ତାଠୁ ଆପଣ ଗୁଣାତ୍ମକ ଶିକ୍ଷା ଆଶା କରିବା ଏବଂ ଦୀର୍ଘ ବର୍ଷ ଧରି ତାଙ୍କୁ ନିର୍ଯାତିତ କରି
ତ କିଛି ମୂଲ୍ୟ ନାହିଁ। ବିଧାନସଭା ଯେଉଁ ଆଇନ ପାସ୍ କରୁଛି ତାହେଲେ ସେସବୁ ରଦ୍ଦି। ତେଣୁ ଆଜି ଶିକ୍ଷକ ସମାଜ ନିଜ ଜାଣିବା ଦରକାର ଯେ ଆମର ଅଧିକାର କ'ଣ ଏବଂ ନାଗରିକ ସମାଜକୁ ସଚେତନ କରିବା ଦରକାର। ପ୍ରାଥମିକ ଶିକ୍ଷାକୁ ଯଦି କିଏ ରକ୍ଷା କରିପାରିବ ସିଏ ହେଉଛି ଶିକ୍ଷକ। ତେଣୁ ଏଥିରେ ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତ ନିବେଦନ କରୁଛି, କେବେ ହେଲେ ନିଜର ଆତ୍ମସମ୍ମାନ ଆତ୍ମସ୍ୱାଭିମାନ ସହିତ ସାଲିସ କରିବାର ନାହିଁ। ଯେପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ନ ମିଳିଛି ଆମେ ନ୍ୟାଯ୍ୟ ଦାବି ଆମ ପାଇଁ ମାଗୁନୁ। ଆମେ ଏକ ସୁସଂଗଠିତ ଉନ୍ନତ ସମାଜ ବ୍ୟବସ୍ଥା ଏବଂ ପ୍ରାଥମିକ ଶିକ୍ଷାକୁ ଆହୁରି ଉନ୍ନତମାନଙ୍କୁ ନେବା ପାଇଁ ଏ ଆତ୍ମସ୍ୱାଭିମାନର ଲଢ଼େଇରେ ଆମେ ଆଜି ସାମିଲ ହେଇଛୁ। ଆପଣମାନେ ସାମିଲ ରୁହନ୍ତୁ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରି ପ୍ରାଥମିକ ଶିକ୍ଷାକୁ ଏବଂ ଶିକ୍ଷକକୁ ଏକ ସମ୍ମାନଜନକ ଅବସ୍ଥାକୁ ନ ଆଣିଛନ୍ତି ସେ ପର୍ଯ୍ୟନ୍ତ ଶିକ୍ଷକ ସମାଜ ସଂଘର୍ଷ ଜାରି ରଖିବ, ହଟିବାର ପ୍ରଶ୍ନ ଉଠୁନାହିଁ। ଧନ୍ୟବାଦ। ଆପଣ ଶୁଣୁଥିଲେ ଆରାଜ ସାର୍ଙ୍କ ବାର୍ତ୍ତା। ଏବେ ମୁଁ ଯିବି ସିଧାସଳଖ ମଳୟ ସାର୍ଙ୍କୁ। ଏ ଯେଉଁ ଆଗାମୀ ଧାରଣା ଚାଲିଛି ବା 314 ବ୍ଲକର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ଆଗକୁ କିଭଳି ରୂପ ନେବ, ଆମ ଆନ୍ଦୋଳନ କିଭଳି ଭାବରେ ଶାଣିତ ହେବ, ବର୍ତ୍ତମାନର ସ୍ଥିତି ଜାଣିବା ପାଇଁ ମୁଁ ମଳୟ ସାର୍ଙ୍କୁ ନିଶ୍ଚିତ ଭାବରେ କହିବି, ସେ ବାର୍ତ୍ତା ଦେବି। ମଳୟ ସାର୍ ନମସ୍କାର। ଜୟ ଜଗନ୍ନାଥ। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆଜି ଆମ ଆନ୍ଦୋଳନର ନବମ ଦିବସ। ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷା ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସର୍ବୋପରି ଯେଉଁ ଭାଇମାନେ ବ୍ଲକ୍ ସ୍ତରରେ ଆନ୍ଦୋଳନ ଜାରି ରଖିଛନ୍ତି, ଯେଉଁ ଭଉଣୀମାନେ ବ୍ଲକ୍ ସ୍ତରରେ ବିଭିନ୍ନ ବ୍ଲକ୍ ସ୍ତରରେ ଆନ୍ଦୋଳନ ଜାରି ରଖିଛନ୍ତି, ସେମାନଙ୍କୁ ମୁଁ ଏଉଠୁ ପ୍ରଣାମ ଜଣାଉଛି। ତାଙ୍କ ସଂଗ୍ରାମକୁ ମୁଁ ହାତ ଯୋଡ଼ି ସାଲ୍ୟୁଟ୍ କରୁଛି ଯେ ଏ ସଂଗ୍ରାମ ଜାରି ରହୁ। ପ୍ରାଥମିକ ଶିକ୍ଷକ ଯେଉଁଭଳି ଅବହେଳିତ ହୋଇ ରହିଛନ୍ତି, ଆଜି ଉଚିତ ସମୟରେ ଉଚିତ ପଦକ୍ଷେପ ରାଜ୍ୟ ସଂଘ ୟୁପିଡିଏଫ୍ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଛି, ଆଉ ଆପଣମାନେ ଯେଉଁଭଳି ଏ ଆନ୍ଦୋଳନରେ ସହଯୋଗ ଜାରି ରଖିଛନ୍ତି ସେହିଭଳି ସହଯୋଗ ଜାରି ରଖନ୍ତୁ। ସଫଳତା ଆମେ ନିଶ୍ଚିତ ରୂପେ ପାଇବା। ସରକାର ଆମକୁ ଆମର ନ୍ୟାର୍ଯ୍ୟ ହକ୍ ଦେବାକୁ ବାଧ୍ୟ ହେବେ, ଆଉ ଯଦି ଆମେ ଏଠି ଆନ୍ଦୋଳନ ହଟିଯିବା ତାହେଲେ ସବୁଦିନ ପାଇଁ ଆମେ ପଛକୁ ପଳେଇଯିବା। ମୋ ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ଆରତ ଭାଇ, ହାଇସ୍କୁଲ ବାଲା ପ୍ରଜାପତି ଆମେ କ'ଣ ସମ୍ଭାଳୁଆ ନା? ପ୍ରକୃତ କଥା କହୁଥିଲେ। ଆପଣମାନେ ଥରେ କଥାକୁ ଚିନ୍ତା କରି ଦେଖନ୍ତୁ, ଆପଣମାନେ ଥରେ କଥାକୁ ଚିନ୍ତା କରି ଦେଖନ୍ତୁ, ଆପଣମାନଙ୍କ ଭିତରେ ଥିବା ସଂଗ୍ରାମୀ ରକ୍ତକୁ ଜାଗ୍ରତ କରନ୍ତୁ, ଏ ଆନ୍ଦୋଳନକୁ ଆହୁରି ଆଗକୁ ନିଅନ୍ତୁ। ଏ ଆନ୍ଦୋଳନ ବ୍ଲକ୍ ପଏଣ୍ଟରେ ହେଉଛି, କ୍ଲଷ୍ଟର ପଏଣ୍ଟରେ ହେବ, ବିଦ୍ୟାଳୟରେ ହେବ, ପ୍ରତି ଗାଁରେ ହେବ ଆବଶ୍ୟକ ପଡ଼ିଲେ। ଯେପର୍ଯ୍ୟନ୍ତ ଏ ସରକାରଙ୍କର ଆମ ପ୍ରତି କରୁଥିବା ଚରମ ଅବହେଳାର ନିଷ୍ପତ୍ତି ନ ଆସିଛି, ଆମ ପ୍ରତି ସୁଫଳ ନ ଦେଇଛନ୍ତି, ଏ ଆନ୍ଦୋଳନକୁ କେବେ ହେଲେ ଆମେ ହଟିବୁ ନାହିଁ। ଏ ଆନ୍ଦୋଳନ ଚାଲିଛି, ଚାଲିବ। ମୁଁ ଏତିକି ଆପଣମାନଙ୍କ ପାଖରେ ନିବେଦନ ରଖିବି। ଧନ୍ୟବାଦ ତ ଦେବି ନିଶ୍ଚିତ 314 ବ୍ଲକ୍ ଲିଡର ମାନଙ୍କୁ, ସଂଗ୍ରାମୀ ବନ୍ଧୁମାନଙ୍କୁ ଏତିକି ନିବେଦନ ରଖିବି, ଆମେ ଯେହେତୁ ଶିକ୍ଷକ, ଆମ ଶିକ୍ଷକତାର ପରିଚୟର ସହିତ ଆନ୍ଦୋଳନ କରିବା। ଆମେ ଶିକ୍ଷକର ପରିଚୟରୁ କେବେ ତଳକୁ ଯିବାକୁ ଚେଷ୍ଟା କରିବାନି, ମୋ କଥାକୁ କେହି ଖରାପ ଭାବିବେ ନାହିଁ। ଆମେ ଶିକ୍ଷକ, ଆମେ ସମାଜ ଗଠନରେ ମୁଖ୍ୟ ବିନ୍ଧାଣୀ। ଆମକୁ ଆଜି ଯେତେବେଳେ ଦୁଃଖ ହେଇଛି ସମସ୍ତେ ଆମକୁ ସମର୍ଥନ ଦେଇଛନ୍ତି, ଅଭିଭାବକ ସମସ୍ତ ଶିକ୍ଷକ ଆମକୁ ସମର୍ଥନ ଦେଇଛନ୍ତି, ତେଣୁ ଆମେ ଆମ ସର୍ଭିସ କୋଡ୍ ଭିତରେ ରହି ଆନ୍ଦୋଳନ କରିବା। ମୋର ଏତିକି ବାର୍ତ୍ତା, ଆଉ ଥରେ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ନିଶ୍ଚିତ ରୂପେ ଚାଲୁ ରହିବ। ଜୟ ଜଗନ୍ନାଥ।